ସାଇନବୋର୍ଡରେ ସୀମିତ ଓଡ଼ିଶା ପୋଲିସର ଭଦ୍ର ବ୍ୟବହାର। ଖଲିକୋଟରେ ଦିବ୍ୟାଙ୍ଗଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ଥାନା ବାବୁ। ଇଏ କେମିତି କାମ ପୋଲିସ? ଅଭିଯୁକ୍ତ ଏସ୍ଆଇଙ୍କୁ କେବଳ ବଦଳି ପ୍ରକୃତ କାର୍ଯ୍ୟାନୁଷ୍ଠାନ କି? ବେଆଇନ ବାଣ ଜବତ ପାଇଁ ଚଢ଼ାଉ ବେଳେ ସୀମା ଲଙ୍ଘିଲା ପୋଲିସ। ହ୍ୱିଲଚେୟାରରେ ବସିଥିବା ଏ ଦିବ୍ୟାଙ୍ଗଙ୍କ ଉପରେ ପୋଲିସ କେମିତି ଜୁଲମ କରିଛି ତାର ଚିତ୍ର ଦେଖନ୍ତୁ। ତାଙ୍କ କାନ୍ଧ ହାତରେ ଚିହ୍ନ ବୟାନ କରୁଛି ଖଲିକୋଟ ପୋଲିସର ନିର୍ମମ ଆଚରଣ। ଖଲିକୋଟ ଥାନା ଶ୍ୟାମସୁନ୍ଦରପୁର ଗାଁରେ ବେଆଇନ ବାଣ ତିଆରି ହେଉଥିବା ସୂଚନା ପାଇ ଶନିବାର ଅପରାହ୍ନରେ ପୋଲିସ ଟିମ୍ ସହ ଚଢ଼ାଉ କରିଥିଲେ ଖଲିକୋଟ ଥାନାରେ କାର୍ଯ୍ୟରତ ଏସ୍ଆଇ ହିମାଂଶୁ ଶେଖର ପାତ୍ର। ରାଜେନ୍ଦ୍ର ନାହକଙ୍କ ଘରୁ କିଛି ବାଣ ଜବତ ପରେ ରକ୍ତମୁଖା ହୋଇଯାଇଥିଲା ପୋଲିସ। ଏସ୍ଆଇ ହିମାଂଶୁ ଶେଖର ପାତ୍ର ଓ ଟିମ୍ ଦିବ୍ୟାଙ୍ଗ ରାଜେନ୍ଦ୍ରଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଲୁହା ରଡ଼ରେ କରିଥିଲେ ମରଣାନ୍ତକ ଆକ୍ରମଣ। ପୋଲିସର ବର୍ବରତା ବିରୋଧରେ ରାଜେନ୍ଦ୍ର ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ପରେ ଏସ୍ଆଇ ହିମାଂଶୁ ପାତ୍ରଙ୍କୁ ହେଡ୍କ୍ୱାର୍ଟରକୁ ବଦଳି କରାଯାଇଛି। ଆସି ହିମାଂଶୁ ସାର୍ ଆସିକି ପୁରା ମାନେ ସେଠି ବାଡ଼ି ଯାଉଥିଲେ ପିଟିଲେ ତାପରେ ଆଉ କ'ଣ ଥିଲା ଜିନିଷ ଘରୁ ନେଇ ଯାଇଛନ୍ତି। ଘର ଭିତରେ ଘର ତାଲା ଭାଙ୍ଗିକିରି ଘରର ତାଲା ବି ଭାଙ୍ଗି ଦେଇଛନ୍ତି। ହଁ ଜଣେ ହିମାଂଶୁ ପାତ୍ର ଆଉ ନାହାନ୍ତି। ଅନ୍ୟ ଗାଁର ଅନ୍ୟ ଅନ୍ୟ କାହାକୁ ମାଡ଼ ହେଇଛି କି? ନାହିଁ ଆଉ କାହା ମାଡ଼େ ନାହିଁ। ଆଜି ଖଲିକୋଟରୁ ଜଣେ ଗ୍ରୀଭାନ୍ସରେ ବର୍ତ୍ତମାନ ଆସିଥିଲେ, ତ ସେ ଗ୍ରୀଭାନ୍ସ ମୁଁ ଶୁଣିଲି। ତାପରେ IIC ଖଲିକୋଟକୁ ମଧ୍ୟ ସେ ବିଷୟରେ ପଚାରିଲି ଆଉ SDPO ଛତ୍ରପୁରକୁ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ କୁହାଯାଇଛି କି ଜଲ୍ଦିରୁ ଜଲ୍ଦି ସେ ଇନକ୍ୱାରି ରିପୋର୍ଟ ସବମିଟ୍ କରିବେ ଆଉ ଇନକ୍ୱାରିଟା ଇମ୍ପାର୍ସିଆଲି ହଉ। ତା ପାଇଁ ଯେଉଁ ସବ୍ ଇନ୍ସପେକ୍ଟର ଟିମ୍କୁ ଲିଡ୍ କରୁଥିଲେ ଯାହା ଅଗେନଷ୍ଟରେ ଅଭିଯୋଗ ଅଛି ତାକୁ ହେଡ୍କ୍ୱାର୍ଟରକୁ ୱିଡ୍ରୋ କରାଯାଇଛି। ମୋ ସରକାର ଅଧୀନରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ପୋଲିସ ଅଭିଯାନ। ଜନତାଙ୍କ ପ୍ରତି ଭଦ୍ର ଓ ନମ୍ରତାପୂର୍ଣ୍ଣ ବ୍ୟବହାର କରିବାକୁ ପୋଲିସକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ କେବଳ ପ୍ରଚାର କରି ଥାନାରେ ସାଇନବୋର୍ଡ ମାରିବାରେ ହିଁ ସୀମିତ ରହିଛି ପୋଲିସର ଭଦ୍ର ବ୍ୟବହାର। ପ୍ରଶ୍ନ ହେଲା, ଇଏ କେମିତି କାମ ପୋଲିସ? ପୋଲିସର ଏମିତି ମାଡ଼ ମାରିବାର ଅଧିକାର ଅଛି କି? ମୋ ପୋଲିସର ଆଚରଣ ଉଚ୍ଚାରଣରେ ଏ ଭିନ୍ନତା କାହିଁକି? ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା ଜଣେ ଦିବ୍ୟାଙ୍ଗଙ୍କ ଉପରେ ପୋଲିସର ମରଣାନ୍ତକ ଆକ୍ରମଣ ଏବଂ ତାଙ୍କ ଲିଖିତ ଅଭିଯୋଗ ପରେ କେବଳ ସମ୍ପୃକ୍ତ ଏସ୍ଆଇଙ୍କୁ ବଦଳି କରିଦିଆଯାଇଛି। ଏହାକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ଜଣେ ପୋଲିସ କର୍ମଚାରୀ ଗୋଟେ ଲୋକଙ୍କ ଘର ଭିତରକୁ ପଶିବାକୁ ହେଲେ ତାଙ୍କୁ ସର୍ଚ୍ଚ ୱାରେଣ୍ଟ ନେବା ଦରକାର। ଦ୍ୱିତୀୟ କଥା, ସେ ସର୍ଚ୍ଚ ୱାରେଣ୍ଟ ନେଇନାହାନ୍ତି। ଯଦି ସିଏ ଆକସ୍ମିକ ଚଢ଼ାଉ କରିକିରି କରିବି ପାରିବେ ପୋଲିସ, ତା ଆଇନରେ ଅଛି, କିନ୍ତୁ ମାଡ଼ ମାରିବାର ଅଧିକାର ପୋଲିସର ନାହିଁ। ତାଙ୍କୁ ଯେଉଁ ପ୍ରକାର ମାନେ ବ୍ରୁଟାଲି ଆସଲ୍ଟ ହେଇଛି, ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଆଇନଗତ ବିଭିନ୍ନ ତାଙ୍କୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆଇନରେ ଏବଂ ଭାରତୀୟ ପିଙ୍ଗଳ କୋଡ଼ ଧାରାରେ ତାଙ୍କୁ କେସ୍ କରିକିରି ସମ୍ପୃକ୍ତ ପୋଲିସ କର୍ମଚାରୀମାନଙ୍କୁ ଆରେଷ୍ଟ କରିକି ଗିରଫ କରିକିରି ପଠାଇବା କଥା। ଖାଲି ଯେ ବଦଳି କରିଦେଲେ ଏହାର ସମାଧାନ ନୁହଁ। ଏବେ ଆମେ ଜାଣିଛୁ ଗୃହ ବିଭାଗ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, କିନ୍ତୁ ନବୀନ ପଟ୍ଟନାୟକ କ'ଣ ଏ ଜିନିଷ କିଛି ଦେଖୁନାହାନ୍ତି? ସେ କ'ଣ କରୁଛନ୍ତି ୟା ଉପରେ ଆକ୍ସନ? କାଲି ଗୋଟେ ପୋଲିସ SI ବାଡ଼େଇଲେ ତାଙ୍କୁ ନେଇକିରି ଟ୍ରାନ୍ସଫର କରିଦେଲେ ହେଡ୍କ୍ୱାର୍ଟରକୁ, ଏଇଟା କ'ଣ ସଲ୍ୟୁସନ୍? ଆର୍ ଯଦି ଆମେ ଲୋକାଲ ପବିତ୍ର ଯଦି ଗୋଟେ ପବ୍ଲିକ ଯଦି ବାଡ଼େଇ ଦେଉଛି ତାକୁ ଦଫା ଲଗାଉଛନ୍ତି, ତ ପୋଲିସଟାକୁ ଟ୍ରାନ୍ସଫର କରିଦେଲେ ଗୋଟେ ଷ୍ଟାଫ୍ଟାକୁ, ତ ଏଥିରେ କ'ଣ ଲାଗିଲା? ସିଏ ହସିକି ଦୁଇ ପଦ କହିଦେବେ ହଁ ହେଲା କାଲିକି, କାଲି ଆଉ ଗୋଟେ ଜାଗାକୁ ପଳେଇବ, କିନ୍ତୁ ସିଏ ଉପରେ କ'ଣ ତ ଶିକ୍ଷା ପାଇପାରିଲେନି ନା? ଦିବ୍ୟାଙ୍ଗଙ୍କ ଉପରେ ଆକ୍ରମଣ ଓଡ଼ିଶା ପୋଲିସର କାର୍ଯ୍ୟଧାରା ଉପରେ ସୃଷ୍ଟି କରିଛି ବଡ଼ ପ୍ରଶ୍ନ। ସମ୍ପୃକ୍ତ ଏସ୍ଆଇ ହିମାଂଶୁ ପାତ୍ରଙ୍କୁ ଗିରଫ ପାଇଁ ଦାବି ହୋଇଛି। ଛତ୍ରପୁରରୁ ଅଶୋକ ତ୍ରିପାଠୀ, ବ୍ରହ୍ମପୁର କ୍ୟାମେରା ପର୍ସନ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।